ଆପଣଙ୍କର ଏକ୍ସଟର୍ନାଲ ଆନଏଣ୍ଟିଂ ଆପଣଙ୍କର ବଡିରେ ରିଲିଜ ହେବାକୁ ଲାଗିବ। ଧନ କଣ? ଫାଇନାନ୍ସିଆଲି କ୍ରାଇସିସ୍ ଆସିବ ମିନିଷ୍ଟ୍ରି କଲା ବେଳକୁ। ଧନ କଣ? ପଇସାର ଲାଳସା ଆସିବ ମିନିଷ୍ଟ୍ରି କଲା ବେଳକୁ। ମନ କଣ? ବ୍ୟଭିଚାରର ଆତ୍ମା କାର୍ଯ୍ୟ କରିବ। ଆଉ ସମ୍ମାନ କଣ? ଫୁଲମାଳ ନାମ ପଦବୀ ପାଇଁ ପାଗଳ କରେଇବ ଶୈତାନ। ଧ୍ୟାନ ଦିଅନ୍ତୁ, এই ধন মন সম্মান যেତେବେଳେ ଭୂମି ସାଥ କରିଦେବେ, ସେଦିନ ଯାକୋବଙ୍କ ପ୍ରଭୁ 14 ବର୍ଷ ରଖିନଥାନ୍ତେ। ସେଦିନ ଯୋସେଫଙ୍କ ପ୍ରଭୁ 13 ବର୍ଷ ଛାଡି ନଥାନ୍ତେ। ସେଦିନ ମୋଶା ରାଜା ସିଂହାସନ ପରିତ୍ୟାଗ କଲା ପରେ ସୁଦ୍ଧା ପ୍ରଭୁ 40 ବର୍ଷ ଛାଡି ନଥାନ୍ତେ। ଛାଡିଦେବେ। ଛାଡିଦେଲେ କଣ ପାଇଁ? କାଳେ ଆଉ ଥରେ ସୁନାର ସିଂହାସନ ପାଇଁ ଧାଇବ ନାହିଁ ତ? ହାଲେଲୁୟା। ଆଉ ଥରେ ସେ ସୁନାର ସିଂହାସନରେ ବସିବା ପାଇଁ ଧାଇବ ନାହିଁ ତ? ପ୍ରଭୁ ଛାଡିଦେଲେ। 40 ବର୍ଷ ଛାଡିଦେଲେ। ଆଜି ଆମେ 40 ଦିନ ସହ୍ୟ କରିପାରୁନୁ। କିଛି ଯଦି ମଣ୍ଡଳୀରେ ବାଧା ହେଇଗଲା, ଠିକ ଲାଗୁନାହିଁ। ବାକ୍ୟ ଦେଇ ମତେ ଟାର୍ଗେଟ କରୁଛନ୍ତି, ମତେ ଠିକ ଲାଗୁନାହିଁ। ମୋର ସମ୍ମାନ ମତେ ମିଳୁନାହିଁ, ଠିକ ଲାଗୁନାହିଁ। अरे मेरे को वो विषय याद आता है। সেই বিষয় মতে মনে পড়ে যেତେବେଳେ ମୋର ପ୍ରଭୁ ଗୋଟେ ରାଜାଙ୍କର ପରିବାରରେ ଜନ୍ମ ହେଲେ ନାହିଁ, ଗୋଟେ ଗୁହାଳ କୁଣ୍ଡରେ ଜନ୍ମ ହେଲେ। ଆଉ ସେଇ ପ୍ରଭୁ ଯେତେବେଳେ ଚାଲିଲେ, କେବଳ ମାଟିରେ ନୁହେଁ ପାଣି ଉପରେ ଚାଲିଲେ। ସେଇ ପ୍ରଭୁ ହଜାର ହଜାର ଲୋକଙ୍କୁ ଖାଇବାକୁ ଦେଲେ। ହଜାର ହଜାର ଲୋକଙ୍କର କଣ କଲେ? ଜୀବନକୁ ପରିବର୍ତ୍ତନ କଲେ। ସେଇ ପ୍ରଭୁ ଯେତେବେଳେ କ୍ରୁଶକୁ ବୋହିବାର ସମୟ ଆସିଲା, କିଏ ତ ତାଙ୍କୁ ଛେପ ପକାଇଲା, କିଏ ତ ତାଙ୍କୁ କରାଡ଼ ମାରିଲା, କିଏ ତ ତାଙ୍କ ରକ୍ତରୁ ମାଂସକୁ ଝରାଇବାକୁ ଲାଗିଲା। ଆଉ ଯୀଶୁଙ୍କର ଶରୀର ଏମିତି ଥିଲା, ଏମିତି ହାତ, ଏମିତି ଦେଖିଲେ ଏ କଣା ଏସବୁ ଦେଖା ଯାଉଥିଲା। ତଥାପି ସେ ଗୋଟେ ବିଷୟ କହୁଥିଲେ, ଏମାନଙ୍କୁ ତୁମେ କ୍ଷମା କର, ଏମାନେ କିଛି ଜାଣିନାହାନ୍ତି। ଆଜି ଆମେ ପ୍ରଭୁଙ୍କ ଦାନ କିଛି ପାଇବା ନା ନାହିଁ, ଆମକୁ ଗୋଟେ ପ୍ରାୟୋରିଟି ପଳେଇ ଆସୁଛି। ଆମେ ଯେମିତି ଶୁଣୁଥିଲୁ ଦିଗା ଲାଗ୍ୟାଙ୍କ କଥା, ଆମେ ଯେମିତି ଶୁଣୁଥିଲୁ କରାଡ଼ ବାବୁଙ୍କର କଥା। ମୋ ପ୍ରିୟ ମାନେ, କରାଡ଼ ବାବୁ ଯେତେବେଳେ ପାଣି ଉପରେ ଚାଲୁଥିଲେ, ଥପ ଥପ କରିକି ଶବ୍ଦ ହଉଥିଲା। ହାଲେଲୁୟା। ଆମକୁ ସେମିତି ଦାସ ହେବାର ଅଛି। ପ୍ରେଜ୍ ଦ ଲର୍ଡ। ହାଲେଲୁୟା। ଦିନକର କଥା